ଗୋଟେ ରିଅଲ ଜ୍ୟାକପଟ୍ ପରି ଲାଗୁଛି। ଉଠିଥିଲୁ ମାନେ ଇ ଭିତରେ ଅଛି କେଭ୍। ତା ଭିତରେ ଗୋଟେ ଗାଈ ତଳେ ପାଣି ପଡୁଛି, ଗାଈ ମୁଣ୍ଡ ଉପରେ ସବୁବେଳେ। ୟା ଭିତରେ ଗୋଟେ ଗାଈ ଅଛି, ତା ଉପରେ ସବୁବେଳେ ପାଣି ପଡିଥାଉଛି। ଏ ଗେଟ୍ ଟା ଏଇଠି ବନ୍ଦ ଅଛି। ଟୋଟାଲ ଅନ୍ଧାର, ଟର୍ଚ୍ଚ ପକାର କିଛି ଦେଖାଉନି। ओम नमः शिवाय, ओम नमः शिवाय। मुझे डर लगुच से जाके सेठी चढ़ी गलानी। आ चढ़ानी हे गला एठी जाउन गोटे खाली झरना पानी टेस्ट करे अछि। कोरापुट रो छत्तू किनिया पे ऑलरेडी गाइस पूरी टोकन कोरापुट एबे जोता बता नै कि काहे ना वर्षा हो जोता पिंदी हो न हबो सेते का इमरजेंसी पे चप्पल आ गाड़ी बेसी की पहुंच गला भाई हमर पूरा रेडी खाली जोता को एबे सॉरी जोता को आराम बंद करी गाड़ी रेडी खाली देवी आसी मु प्रस बुल जाइली घरे आ सब तो समस्त रेडी एबे चलो आमे गुप्तेश्वर खाली पाग खराब अच्छी गाड़ी टा बेसी भल अच्छी हाँ देवी आसी ऑलरेडी गोइंग टू गुप्तेश्वर गाड़ी खोलला गाड़ी तेल पकड़ से ओल्ल आसली खाली देखा भाई कौन देखा अलग प्रकार देखा फाइनली अराइव्ड इन गुप्तेश्वर जेमती आम सका उठले पूरी भुवनेश्वर दहीबरा इज लव सेमती कोरापुट इज लव अरे सतर भितर आला नहीं ब्लॉक रे मंदिर भितर आलाउ नहीं ए मु को फर्स्ट टाइम सुनछि को मना करछि मंदिर भितर आलाउ नहीं आला नथले नथिबा जति देखै परिबे हो नल देबी देख देबो स्टार्टिंग में थोड़ा लागे मते सिरा भेजले जीव बॉयसन देखो मंदिर को पळेगा ओ तळु बढिया मंदिर को पळेला अरे तू आग्रो आइथिल दीदी ना एटा तळु के जस्ट राइट साइड अरे एट तो किछि ये नहीं तू बेकार मना कर के जोता पिंदी के आओ एट भी ठाकुर अछंदी पैसा ठीक है चप्पल आसे आसे हम फेरो जो हो कर जाल अलगा बगर माकड़ एट पूरा ऊपर चढ़ा पड़ियो स्ट्रगल इज रियल ब्रो पूरा ऊपर चढ़ा पड़ियो सब चाहिए बोले आकू नेबे बोली माकड़ पूरा अनेक बसछन भाई चारि पटे माकड़ भाई पूरा से ऊपर जरा हाँ डर का माहौल आपको नेबा भाई माकड़ पूरा अरे सुधे से नहीं कम मोटा भी धर दियंतु चिल्ला माकड़ राख देन को सुनतली अरे यही सीढ़ी किन छोड़िया और सेजे ये कितना पाँच ओ स्ट्रगल मैंने और सीढ़ी से फाइनली पूरा माकड़ को बुरी नजर रो बंची की स्ट्रगल करके तो ऊपर से पहुंच लू ମୁଁ ପଢି माकड़ पूरा अलग प्रकार सीन समस्त हाथ बांधुचु अलग प्रकार अटैक कर अटैक मम्मी ओम नमः शिवाय ओम नमः शिवाय फाइनली ए देखी की फाइनली हमर आसी पहुँच गलु आम तो बढ़िया दर्शन पर आसी पहुँच गलु स्वर्गद्वार गुम्फा केव गाइस गोइंग टू केव स्वर्गद्वार केव
ଯାହା କହ କିନ୍ତୁ ମାନେ ପ୍ଲେସ୍ ଗୋଟେ କୋରାପୁଟ ସବୁ କିଛି ମିଳିଯାଉଛି ଖାଲି ପୁରୀଟା ଏମିତି ହେଇଯାନ୍ତା ହେଲେ ଯାହା ହଉ ଭାଗ୍ୟ ଥିଲା ବୋଲି ଆଜି ଗୋଟେ ଦର୍ଶନଟା ହେଲା ଠାକୁରଙ୍କର ନହେଲେ ଆଜି ହିଁ ମୋର ଟ୍ରେନ୍ ଟିକେଟ୍ କଟା ହେଇଥିଲା ସ୍ୱର୍ଗଦ୍ୱାର ଗୁମ୍ଫା ଆମର ଏପଟେ ଆଉ ଏଇଠି ମାନେ ଜଙ୍ଗଲ ଭିତରେ ରୋଡ଼ ଅଛି ଖାଲି ଟିକେ ସ୍ଲିପରି ଆଉ ସେପଟେ ନା ଏଇଟା ହେଉଛି ଏଇଟା ଓହୋ ଖାଲି ଟିକେ ସ୍ଲିପରି ଆଉ ସ୍ଲିପ୍ କରି ଆରାମସେ ସ୍ଲିପ୍ କରି ଆମେ ଆସି ପହଞ୍ଚିଗଲୁ ଶୁଣିଲୁ ଦେଖିଆ ମତେ ଟିକେ ଦେଖିବାକୁ ତତେ ପ୍ରଭୁ ପୁରା ମାନେ ଏଇଠୁ ଏଇଠୁ ଷ୍ଟାର୍ଟ ପୁରା ଏମିତି ହେ ଚପଲ ପିନ୍ଧିକି ବୋକା ଚୋଦା ଏମିତି ଷ୍ଟାର୍ଟ ପୁରା ଯାଇ ହବନି ସେଇ ଉପରେ ଏଇ ଉପରେ ଆମକୁ ଡର ଲାଗୁଛି ସେ ଯାଇକି ସେଠି ଚଢିଗଲାଣି ଚଢାନି ହେଇଗଲା ଯାଇକି ସେଠି ଦେଖିକି ରେ ଭାଇ କଣ ହେଇଛି ଏଇ ଉପର ଗୁଡାକ ଏଇଗୁଡାକ ଏଠୁ ବି ଆସୁଛି ଏଇଠୁ ଯେ ସେଇଠୁ ଆଣିବୁ କେମିତି ଖାଲି ଝରଣା ପାଣି ଟେଷ୍ଟ କରିବାର ଅଛି ଆରେ ଏଇଠି ଗୋଟେ ରହିଲା ହବନି ଭାଇ କ ଟେଷ୍ଟ ବେ ନା ସତରେ ବଢିଆ ଲାଗୁଛି ପୁରା କଣ କହିଲୁ ମିନେରାଲ ୱାଟର ବି ଏମିତି ଟେଷ୍ଟ ନେବେ ସେ ତା ଦେହରେ କଣ ଭେଜାଲ ଜିନିଷ ମିଶଉଛନ୍ତି କେତେ ଦିନ ଲାଗିବ ସେଇ ଏକା ଜିନିଷ ଏଇଠୁ ଯାଉଛି ହେଲା ଜାଣିଗଲା କହୁଛି ସେଇଟା ଦେଖିକି ରେ ହଁ ପୁରା ହାତ ଗୋଡ଼ ଗାଧେଇବନି ସେଠି ଓହୋ ଭାଇ ଭଲ ଲାଗିଲାନି ଟେଷ୍ଟ ଠିକ ଲାଗୁନି ସେଇ ତ କହିଲି କେଣ୍ଟରୁ ଯେମିତି 60,000 ଟଙ୍କା ମେସିନଟା ଲାଗିଛି ସତରେ ତାର ଟେଷ୍ଟ କଣ ଟିକେ କୋରାପୁଟ ଇଜ ଲଭ୍ ଭାଇ ଜୀବନରେ ଥରେ ଯେମିତି ହେଲେ କୋରାପୁଟ ଭିଜିଟ୍ କରିବା କଥା ଆମେ ଆପରେ ଆଉଥରେ ଯେମିତି ହେଲେ ଆସିବା ଦାର୍ଜିଲିଂ ପରେ କୋଉଠି ରାମଙ୍କ ଫଟୋ ଏଇଠି ଲେଖା ହେଇଛି ଆମର କଣ ଏଇଟା କଣ ଲେଖା ହେଇଛି ଏଇଟା ରାମ ପାଦ ଉପସ୍ଥା ହଁ ଏଇଟା ବା ରାମ ପାଦ ଉପସ୍ଥା ନା ଏଇଟା ନୁହଁ ବେ ଆଉ କୋଉଠି ଥିବ ଏଠି ସେମିତି କିଛି ନାହିଁ ହେଲା ଏଠି ସେମିତି ନାହିଁ କିଛି ମାନେ ରାମ ସୀତାକୁଣ୍ଡ ଅଛି ଯେ ପାଦଟା ସେଠି କନଫ୍ୟୁଜ ହେଇଯିବ ସେମିତି କିଛି ଦିଶିବନି ଓ ଏଇଟା ହେଉଛି ସୀତାକୁଣ୍ଡ ସେଟା ହେଉଛି ରାମକୁଣ୍ଡ ମାନେ ଏଠି ଆସିଲା କେତେ ରାମ ପୂଜା ପାଇଛନ୍ତି ଗୁଗଲ ସର୍ଚ୍ଚ କରିପାରନ୍ତି ଷ୍ଟୋରିଟା କହୁନ ଏ ପଛପଟା ସୀତାକୁଣ୍ଡ ସେଇଟା ରାମକୁଣ୍ଡ ଓହୋ ଏଇ କଣ ସେ ଝାଡ଼ାପଡ଼ା ବୁଝୁନ ହଁ କିନ୍ତୁ ନାଇଁ ଭଲ ଡିସନ୍ଟା ଜୋତା ପିନ୍ଧିକି ହେଲେଣି ଭଲ କଲେ ଭାରି ଯାତ୍ରାରେ କି ପାଣି କିରେ ଚାରିଆଡ଼େ ପାଣି ରହିଲି ମାନେ ଅଲଗା ପ୍ରକାର ଏ ଭିତରଟା ହଉଛି ସେ କେଭଟା ଏଇ ଭିତରଟା ଟି ହଁ କଲ ଖାଇଛି ତା ଭିତରେ ଗୋଟେ ଗାଈ ଅଛି ସେ ଗାଈ ଉପରେ ପାଣି ପଡୁଛି ସବୁବେଳେ ଗାଈ ଉପରେ ପାଣି ପଡୁଛି ଭାଇ ଅଲଗା ପ୍ରକାର ଜାଗା ମାନେ ଚଢି ବି ହଉନି ଏତେ ଉଚ୍ଚା ମାନେ ଏଇ ଟୋଟାଲ ଭାଇ କହୁଥିଲେ ଏଇ ଦିଟା ପାହାଡ଼ ଟୋଟାଲ ଲାଗିଥିଲା ଏଇ ଦିଟା ପାହାଡ଼ ଏବେ ଏଇଟା ହେଇଛି ଆଉ ବର୍ଷାରେ ଗଳି ପିଲା ଆଉ ଏବେ ଯଦି ଗଳି ପିଲା ଆମେ ଏଠି ଶୁଆ ହେଇଯିବୁ ଏଇଟା ହଉଛି ଗୁମ୍ଫାର ଏଣ୍ଟ୍ରାନ୍ସ ସ୍ମେଲ ଟିକେ ଦେଖିକି ପଡିବ ରେ ପୁରା ସ୍ଲୋପ ରେ ଅଛି କଣ ପାଣି ପଡି ଯାଇଛି ସେପଟେ ପାଣି ଚାଲୁ ଆଡୁ ଉପରୁ ଚାଲୁ ଦେଖିବା ବହୁତ ଭିତରେ ଅଛି ସେ ଜିନିଷଟା ଆର ଉପରୁ ଗଲେ ତ ଦେଖାଯିବ ନା ନାଇଁ ଜମା ପାଣି ଏପଟକୁ ଆସ ଟର୍ଚ ଦେଖି ମୁଁ ଉପରୁ ଯାଇ ତ ଟର୍ଚ ଦେଖି ତମେ ବହୁତ ସାରା ଚଢା ପଇକି ପଳେଇ ଯାଉଛ ପଡୁନା ଭାଇ ନା ଯିବୁନି ଏଇଠି ଅଛୁ ଭାଇ ଅଲଗା ପ୍ରକାର ହଁ ବା ପିଟୁ ଦେବି ଦେଖି ଟର୍ଚଟା ଭଲସେ ପକଉନୁ ଡେଞ୍ଜର ଏରିଆ ବା ସତ କଥା ସେଇଠି ଠାକୁର ଅଛନ୍ତି ନା
କୋଉଦିନ ଶୁଆ ଦେବି ହେଭି ଜିନିଷ ଭାଇ ଲାଇଫରେ ଥରେ ଯେମିତି ଥିଲେ କୋରାପୁଟ ସହି ମାନେ ବାଦୁଡ଼ି ଉଠି ମୁଣ୍ଡ ଉପରୁ ଗଲା ମୋର କିଛି ଦେଖାଉନି ଭିତରେ ଏଠି ଠାକୁର ଅଛନ୍ତି ଟୋଟାଲ ଏରିଆ ପାହାଡ଼ ମୁଁ ଟିକେ ଯିବି ଦେଖିବି ଲାଗୁଛି ଗୋଟେ ରାଜାଙ୍କ ଜମାନା ଗୋଟେ ଖଜାନା ଗୋଟେ ରିଅଲ ଜ୍ୟାକପଟ୍ ପରି ଲାଗୁଛି ଉଠିଥିଲୁ ମାନେ ଏଇ ଭିତରେ ଅଛି କେଭ୍ ତା ଭିତରେ ଗୋଟେ ଗାଈ ତଳେ ପାଣି ପଡୁଛି ଗାଈ ମୁଣ୍ଡ ଉପରେ ସବୁବେଳେ ୟା ଭିତରେ ଗୋଟେ ଗାଈ ଅଛି ତା ଉପରେ ସବୁବେଳେ ପାଣି ପଡ଼ିଥାଉଛି ଏ ଗେଟ୍ଟା ଏଇଠି ବନ୍ଦ ଅଛି ଚାଲ ଟୋଟାଲ ଅନ୍ଧାର ଟର୍ଚ୍ଚ ପକାର କିଛି ଦେଖାଉନି ହଁ ବା ସେ ଯେଉଁ ଜାପାନ ଜଳାନ୍ତିନି ଗୋଟେ ଟର୍ଚ୍ଚ କରିବୁ ପୁରା ଦୁନିଆ ଦେଖାଯିବ ପକା ଟାକୁ ଟର୍ଚ୍ଚ ପକା ଦେଖାଯାଉନି କିଛି ଗୋଡ଼ ଖସି ଦେବି ଦେଖିକି କଡ଼ରେ ଆସେ ସତେ ତଳେ ଦେଖୁନ ଖସିବ ହଁ ଯାଉଛୁ କେ ଭିତରୁ ଯାଇକି ଲାଇଫଟା ସକ୍ସେସଫୁଲ ଲାଗିଲା ଆଜି କିଛି ତ ଗୋଟେ ଦେଖିଲି ମାନେ ଜୀବନରେ ଏମିତି ଦେଖିନି ରେ ଫାଇନାଲି ଜାଗା ନା ତ ଜାଣିଲୁ କୋଉଠି ଗୋଟେ ଆସି ପହଞ୍ଚିଲୁ ଆଉ ଯୋଉଠି ପହଞ୍ଚିଲୁ ପୁରା ଫିଲ୍ଡିଂ ଅଛି ସେ ପୁରା ଫିଲ୍ଡିଂ ସେଟ୍ ଅଛି ପୁରା ଏଇଠୁ ମାରେ ବାହାରିବାନି ଡାଇରେକ୍ଟ ଡୁଡୁମାରେ ବାହାରିବୁ ଏଇଠି ପଡ଼ିବନି ଡୁଡୁମା ୱାଟରଫଲ୍ ରାଣୀ ୱାଟରଫଲ୍ ସବୁ ବୁଲିଯିବ ଡାଇରେକ୍ଟ ଏଇଠି ପଡ଼ିବନି ସି ଗାଇସ୍ ହେଭେନ୍ ଇନ୍ କୋରାପୁଟ ମାନେ ପୁରା ସେଇ ମୁଣ୍ଡରୁ ସରି ବ୍ଲୋର ହେଇଗଲା ସେଇ ମୁଣ୍ଡରୁ ପୁରା ପାଣି ଲେବୁଲ୍ ଏତେ ଅଛି ଏମିତି ଆସୁଛି ଏଇଠୁ ବି ଟିକେ ଆସୁଛି ଏଇଠୁ ତାପରେ ପୁରା ଏମିତି ହେଇକି ଏବେ ଯିଏ ବାଟରେ ଆସିବେ ତାକୁ ନେଇକି ଡାଇରେକ୍ଟ ରାଣୀ ଡୁଡୁମା ରାଜା ଡୁଡୁମା ନେଇ ବୁଲେଇ ଆସିବ ଆଉ ଏମାନେ କହୁଛନ୍ତି ପାଣି ବି ଏତେ ବି ବେଳେବେଳେ ଫୁଲ୍ ହେଇଯାଏ ସରି ଏତେ ବି ବେଳେବେଳେ ଏଠି ଫୁଲ୍ ହେଇଯାଏ ଟୋଟାଲ ଏଇ ସବୁ ହେଇକି ପୁରା ସେଯାଏ ପଳାଏ ପାଣି ହଁ ପୁରା ଡାଇରେକ୍ଟ ପୁରୀ ସମୁଦ୍ରରେ ବାହାରିଆ ଲୋକନାଥ ମନ୍ଦିରଟି ମାନେ ଏଇ ଏରିଆରେ ବି ବିରାଟ କୋହଲି ଫାଷ୍ଟ ବାହାରିଲା ମାନେ ଏଇଠି କ୍ରିକେଟ ଦେଖୁଛନ୍ତି ପୁଣି ବିରାଟ କୋହଲି ଫାଷ୍ଟ ଆଇଲା ମାନେ ରୋହିତ ଶର୍ମା ଫ୍ୟାନ୍ ଏପଟେ ଗଲେ ଅନେଇଲୁ ଧୋନି ଫ୍ୟାନ୍ ମାନେ ଭାଇ ଡାଇରେକ୍ଟ କହିଲେ ବିରାଟ କୋହଲି ମାନେ ପୁରା ଫାଷ୍ଟ ତାଙ୍କ ମୋର ଭଲ ବିରାଟ କୋହଲି ତତେ ମତେ ଭଲ ଲାଗିଲାନି କ'ଣ ବିରାଟ କୋହଲି ନା କଲେ ମତେ ଭଲ ଲାଗିଲାନି ଗୁଗୁଲି ଖାଉଛୁ ଆମେ ଗୁଗୁଲି ଓହୋ ମାନେ ଏଥର ବ୍ଲଗ୍ କରିବା ପାଇଁ ମୁଁ ଏତେ ମାଇଣ୍ଡକୁ ନେଇଯାଇଛି ବର୍ଷା ଖରା ମୁଁ କିଛି ମାନୁନି ମାନେ ଏତେ ଫଟୋ ମୁଁ ଉଠାଏ ବିଶେଷ କରି କୋରାପୁଟ ଆଇଛି 4ଟା ଖଣ୍ଡେ ଫଟୋ ଉଠିଛି ଆଉ ଖାଲି ଗୁଗୁଲି ଖାଉଛନ୍ତି ବୋଲ୍ଡ କରୁଛନ୍ତି ଆଉ ପଛଟେ କ'ଣ ଲାଗିଗଲା ସିନ୍ଦୁରରେ ନା ହଁ ଚଳିବ ଦିଅ ହାତ ପକେଇଦେଲେ ଗାଇସ୍ ତାହେଲେ ଆଉ ମାସେ ଭିତରେ ମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର ହେବି ପୁରୀର ଚାଲ କି ବର୍ଷା ପଡ଼ି ହେବନି ଅଲଗା ପ୍ରକାର ନା କିନ୍ତୁ ଯାହା ହଉ ମୁଁ ବହୁତ ଖୁସି ଯେ ଆଜି ମୋ ଟିକେଟ୍ ଥିଲା ସବୁ କ୍ୟାନସେଲ୍ ହେଇଗଲା କାଲି ଆଜି ଦେଓମାଳି ଯିବାର ଥିଲା ଦେଓମାଳି କ୍ୟାନସେଲ୍ ହେଇକି ଆଜି ପ୍ରଭୁଙ୍କ ଦର୍ଶନ ହେଇଗଲା ଓମ୍ ନମଃ ଶିବାୟ ଏବେ ଭୋଗ ନେଇକି ବର୍ଷାରେ ଶାନ୍ତିରେ ଓଦା ହେଇକି ଆମେ ଯାଉଛୁ ଘରକୁ ଖାଲି ଟିକେ ଚାଲିବାକୁ ବହୁତ ପଡ଼ିଲା କିନ୍ତୁ ଖୁସି ଦର୍ଶନ ହେଇଗଲା ତାହେଲେ ବି କାହିଁ ସେଠି ବାନୁରୀ ଭଳିଆ ହେଉଛି କି ରେ ଓ ରେଡ଼ି କିନ୍ତୁ ବର୍ଷାରେ କଷ ବର୍ଷାଟା ହେଉଛି ମାନେ କ'ଣ ଫ୍ରି ଫାୟାର ବାଟ ସାରା ଓଦା ହେଲୁ ଫାଇନାଲି ବର୍ଷାଟା ଭାଇ ଆମର କୋଟିପତି କାଲି ଆମେ କର୍ବ ନହେଲେ ମର୍ସିଡିଜ ବେଞ୍ଜରେ ବୁଲିବୁ ଏଟାଙ୍କ ମାର୍କେଟ ଆଜି ଆଙ୍କର ହାଟ ଫାଇନାଲି ଅଲ୍ ଡେଡ୍ ଯାଉଛୁ ଆମେ ଏବେ କୋରାପୁଟରୁ ଛତୁ କିଣିବା ପାଇଁ ଏଇଠି ତ ସିନ୍ କିଛି ଭୁଲଭାଲ ଦେଖାଉଛି ଛତୁ ପାଇଁ ଆସିଥିଲୁ ଗାଇସ୍ ମାନେ ଆଙ୍କର ପୁରା ଏଇଠି ଘର ନୁହଁ ଧର୍ମଶାଳା ଏଇଟା ମାନେ କି କୁକୁର ଏଇଠି 1 ସେ ଉପରେ 2 ଏଇଠି ଗୋଟେ 3 ଏପଟେ 4 କାର ରଖିଛନ୍ତି ଘରେ ଘରଟା ଦେଖ କିନ୍ତୁ କାର ରଖିଛନ୍ତି 8ଟା ଅଲ୍ଟ୍ରୋ ସବୁ ବନ୍ଧା ତ ଆଉ ୟା ଭିତରେ ଗୋଟେ ଲାବି ଘର ନୁହଁ କୁକୁରଶାଳା ଏଇଟା କୁକୁରଶାଳା ମାନେ ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିବ ବୋଲି ଆମେ ଭୋକରେ ରହିବୁ ଆରେ 3:30 ହେଲାଣି ଫାଇନାଲି ହାଇଜିନ୍ ମେଣ୍ଟେନାନ୍ସ ଗୁରୁବାର ସେ ପିଙ୍ଗିଆ ସାଧା ନହେଲେ ଆମେ ଯେଉଁ ଗାଈ ଗୁଡ଼ାକ ଚରି ଦେଇଥାନ୍ତୁ ଭାଇ ଭୁଲରେ ହୋଟେଲ ବାଲା କହିଦେଲେ
ଅନଲିମିଟେଡ୍ ସବୁ ଇଏ ସବୁ ଆମ ଗାଈ ଭଳିଆ ସାଙ୍ଗମାନେ କିଛି ଛାଣୁନାହାନ୍ତି ଏଇ ଚିପ୍ସକୁ ମାଗି ଆଉ କିଛି ଖାଉନାହାନ୍ତି ଚିପ୍ସକୁ ପୁଳାଏ ପୁଳାଏ ଆଣିକି ଖାଲି ଚିପ୍ସ ଖାଇଯାଉଛି ପେଟ ଫୁଲ ଖାଇବା ପିଇବା ସରିଗଲା ଆରେ ଥମ୍ସଅପ୍ ଭାଇ ଦେଉଛନ୍ତି ଆମର ଭାଇ ଭାଇ ବହୁତ ହେଲ୍ପ କରିଥିଲେ ଧନ୍ୟବାଦ ପୁରା ଚିପ୍ସ ଖାଇକି ପେଟ ଫୁଲ ହେଇଗଲା ଆମର